ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ପୁଣି ସକାଳୁ ସକାଳୁ ପଳେଇ ଆସିଛି ଆମର ପ୍ରକୃତି ଦୁନିଆ, ବାସ୍ତବ ଦୁନିଆକୁ, ଆପଣମାନଙ୍କୁ ଟିକେ ପ୍ରକୃତି ରାଣୀର ଝଲକ ଦେଖିବା ପାଇଁ। ଆପଣମାନେ ଯଦି ବିଜି ରହୁଛନ୍ତି, ତେଣୁ ମୋତେ ଟିକେ ହେଲ୍ପ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ଆମର ପ୍ରକୃତ ଦୁନିଆ, ଯେଉଁଟାକି ନା ଏଠି ପାଖଣ୍ଡ ଅଛି ନା ଅନ୍ଧବିଶ୍ୱାସ ଅଛି, ତ ରିଏଲ୍ ଗଡ଼୍ ଦ ନେଚର୍କୁ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଦେଖେଇବି ଆଉ ଆମର ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ କିଛି କିଛି କହିବି। ଯଦି ଆପଣ ଯୁବକମାନେ ମୋ ପରି ନାସ୍ତିକ ହେବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋତେ ହେଲ୍ପ କରନ୍ତୁ। ଆପଣମାନେ ମଧ୍ୟ ସୋସିଆଲ୍ ମିଡ଼ିଆରେ ଏଇ ଅନ୍ଧବିଶ୍ୱାସ ବିରୁଦ୍ଧରେ ପଦେ ପଦେ କୁହନ୍ତୁ। ଯେପର୍ଯ୍ୟନ୍ତ ଆମ ଭାରତ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବ, ସେ ପର୍ଯ୍ୟନ୍ତ ଆମ ଯୁବଗୋଷ୍ଠୀ କେବେ ଉନ୍ନତି କରିପାରିବେନି। ଏଇଭଳି ପାଠଶାଠ ପଢ଼ିକି, ଖାଲି ପୂଜା ପାଠ କରିକି, ଲୁଟି ହେଉଥିବା ସବୁ ଖାଲି ଦାନ ଦକ୍ଷିଣା ଦେଇକି, କିନ୍ତୁ ଆମ ପାଇଁ ଆମ ଭବିଷ୍ୟତ ଅନ୍ଧାର, ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ଆପଣମାନେ ଦେଖୁଥିବେ, ସରକାର ପୁରା ଶିକ୍ଷା ବ୍ୟବସ୍ଥାକୁ କ'ଣ କରିଛି? ନଷ୍ଟ କରିସାରିଲେଣି। ଆମ ଶିକ୍ଷା ବ୍ୟବସ୍ଥା ପୁରା ଡ୍ୟାମେଜ୍। ଯେପର୍ଯ୍ୟନ୍ତ ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରାଇଭେଟୀକରଣ ବନ୍ଦ ନ ହୋଇକି ୱାନ୍ ନେସନ୍ ୱାନ୍ ଏଜୁକେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର। ତେଣୁକରି ଆମ ଯୁବମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଆବାଜ ଉଠାନ୍ତୁ। ନହେଲେ କେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ଗୋଟେ ଦଳରେ ବୁଲିକି ଏଇଭଳିଆ କୁକୁରଙ୍କ ପରି ତାଙ୍କ ପଛେ ପଛେ ବୁଲୁଥିବା? ନେପାଳ ଦେଖନ୍ତୁ, କେଡ଼େ ସୁନ୍ଦର ଡିସିସନ୍ ନେଇଛି, ଦେଶରେ ଆଉ ପ୍ରାଇଭେଟ୍ ସ୍କୁଲ ରହିବ ନାହିଁ। ତେଣୁକରି ଆମ ଦେଶରେ ବି ଏଇ ଆବାଜ ଉଠିବା ନିହାତି ଜରୁରୀ।